ହାଏ ଫ୍ରେଣ୍ଡସ୍, ମୁଁ ସବୁଦିନ ସକାଳୁ ଭୋର 5ଟାରୁ ମର୍ଣ୍ଣିଂ ୱାକ୍ କରିବାକୁ ବାହାରିଯାଏ। ଆଜି ମଧ୍ୟ ଠିକ୍ ସେମ୍ ଟାଇମ୍ରେ ହିଁ ୱାକ୍ କରିବାକୁ ବାହାରିଲି। ବାହାରେ ଆସି ଦେଖେ ତ ରାସ୍ତା ଓଦା ଅଛି, ଗଛପତ୍ରରେ ବି ପାଣି ଲାଗି ରହିଛି। ଲାଗୁଛି କାଲି ରାତିରେ ବର୍ଷା ବୋଧେ ହେଇଛି। ଥଣ୍ଡା ଥଣ୍ଡା ପବନ ମଧ୍ୟ ଦେଉଛି। ସକାଳର ଏଭଳି ଶାନ୍ତ ନିର୍ମଳ ପରିବେଶରୁ ଆପଣ ପିଓର ଅକ୍ସିଜେନ୍ ପାଇପାରିବେ, ଯେଉଁଟା ଆମ ଦେହ ପାଇଁ ବହୁତ ଭଲ। ଏବେ ରାସ୍ତା ପୁରା ଫାଙ୍କା ଅଛି, ୱାକ୍ କରିବାକୁ ଭଲ ଲାଗୁଛି। ତା ସହିତ ସକାଳୁ ସକାଳୁ ପକ୍ଷୀମାନଙ୍କର ଯେଉଁ କିଚିରିମିଚିରି ଆବାଜ, ଏଇଟା ଶୁଣିବାକୁ ବହୁତ ଭଲ ଲାଗେ। ଏଇଟା ଦିନସାରା ଆପଣ କେତେବେଳେ ବି ଶୁଣିବାକୁ ପାଇବେନି, କେବଳ ଏଇ ଭୋର ଟାଇମ୍ରେ ହିଁ ଶୁଣିବାକୁ ପାଇବେ। ଆପଣମାନେ ଶୁଣିପାରୁଛନ୍ତି ପକ୍ଷୀମାନଙ୍କର ଏଇ କିଚିରିମିଚିରି କୋଳାହଳ? ଉପରକୁ ଦେଖନ୍ତୁ, ଆକାଶ କେତେ ସୁନ୍ଦର ଲାଗୁଛି। ଏଇଟା ସୂର୍ଯ୍ୟୋଦୟ ଟାଇମ୍। ସକାଳୁ ସୂର୍ଯ୍ୟୋଦୟ ଟାଇମ୍ରେ ଆକାଶର ସୌନ୍ଦର୍ଯ୍ୟ କିଛି ଅଲଗା ଥାଏ, ବହୁତ ସୁନ୍ଦର ଲାଗୁଛି।